ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କ ପିଲାମାନେ ଯଦି ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ତେବେ ଗୋଟେ ଭଲ ସ୍କଲାରସିପ୍ ଆସିଛି, ଯେଉଁଟାକି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି Nmms 2026ରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ପିଲାମାନେ ଏଥିରେ ଯୋଗ୍ୟ ବିବେଚିତ ହେବେ। ଏଥିପାଇଁ ଏହାର ପରୀକ୍ଷା ରହୁଛି ଡିସେମ୍ବର 7 ତାରିଖ ଦିନ ପରୀକ୍ଷା ଅନୁଷ୍ଠିତ ହେବ। ତାପରେ ଏଥିରେ କେଉଁମାନେ ପକାଇ ପାରିବେ ନା ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସବୁ ବର୍ଗର ପିଲାମାନେ, ଯେଉଁଟାକି ସାଧାରଣ ଏବଂ SC/BC କାଟାଗୋରୀ ପିଲାମାନେ ପକାଇ ପାରିବେ। SC/ST ସମସ୍ତେ ପକାଇ ପାରିବେ, କିନ୍ତୁ ଏଥିରେ ସପ୍ତମ ଶ୍ରେଣୀରେ 55% ରଖିଥିବା ନମ୍ବର ରଖିଥିବା ଦରକାର, 55% ଏବଂ SC/ST ପିଲାମାନଙ୍କ ପାଇଁ 50% ରଖିଥିବା ଦରକାର। ତେବେ ଏଥିରେ ପକାଇବା ପାଇଁ ପିତାମାତାଙ୍କର ବାର୍ଷିକ ଆୟ 3,50,000ରୁ କମ୍ ହୋଇଥିବା ଦରକାର, କିମ୍ବା ସେମାନଙ୍କର ରାସନ କାର୍ଡ଼ ଥିବା ଦରକାର। ଏଥିରେ ଆମେ ଯଦି ଦେଖିବା ପରୀକ୍ଷାର ବିଷୟ କ'ଣ ସବୁ ପରୀକ୍ଷାରେ ପଡ଼ିବ, ନା ଏଥିରେ ଦୁଇଟି ପେପର ହେବ। ଗୋଟିଏ ହେଲା ଫାର୍ଷ୍ଟ ପେପର ଏବଂ ସେକେଣ୍ଡ ପେପର। ଫାର୍ଷ୍ଟ ପେପରରେ ମେଣ୍ଟାଲ ଆବିଲିଟି ଟେଷ୍ଟ ହେବ, ଯେଉଁଥିରେ କି 90 କ୍ୱେଶ୍ଚିନ୍ ଏବଂ 90 ମାର୍କ ରହିବ, 90 ମିନିଟ୍ ମଧ୍ୟ ରହିବ। ଦ୍ୱିତୀୟ ପତ୍ର ବା ସେକେଣ୍ଡ ପେପରରେ ରହିବ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏଥିରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଇତ୍ୟାଦିରୁ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି 90ଟି କ୍ୱେଶ୍ଚିନ୍, 90 ମାର୍କ, 90 ମିନିଟ୍ ରହିବ। ଏହାକୁ ଆବେଦନ କରିବା ପାଇଁ ହେଲେ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ରେ ଆବେଦନ କଲା ପରେ ଯେଉଁ ପ୍ରିଣ୍ଟ ବାହାରିବ ତାହା ପ୍ରିଣ୍ଟକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଦେବାକୁ ପଡ଼ିବ। ପ୍ରଧାନ ଶିକ୍ଷକମାନେ ପୁଣି DO ଅଫିସରେ ଏହାକୁ ନେଇକି ଅନଲାଇନ୍ରେ ସବମିଟ୍ କରିବେ। ଯେତେବେଳେ ଅନଲାଇନ୍ରେ ପକାଇବା ପାଇଁ ଏହାର ଡକୁମେଣ୍ଟ କ'ଣ ଦରକାର, ନା ପିଲାମାନଙ୍କର ଆଧାର କାର୍ଡ଼ ଦରକାର, ବାପାଙ୍କର ବା ମାଆଙ୍କର ଗୋଟେ ଆଧାର କାର୍ଡ଼ ଦରକାର, ଏବଂ ଯଦି ଭିନ୍ନକ୍ଷମ ପିଲା ହେଇଥିବେ ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦରକାର, ଆଉ ପିତାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, କିମ୍ବା ଯଦି ରାସନ କାର୍ଡ଼ ଥିବ, ରାସନ କାର୍ଡ଼ଟି ବାପା କିମ୍ବା ମାଆଙ୍କ ନାଁରେ ଥିବା ଦରକାର। ଏହି ବୃତ୍ତିରେ ଉତ୍ତୀର୍ଣ୍ଣ ହେଲେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ +2 ପର୍ଯ୍ୟନ୍ତ ମାସିକ 1,000 ଟଙ୍କା ଲେଖାଏଁ 4 ବର୍ଷ ପର୍ଯ୍ୟନ୍ତ ମିଳିବ। ଏବଂ ପ୍ରତିବର୍ଷ କ'ଣ କରିବାକୁ ପଡ଼ିବ ନା ଏହି ପରୀକ୍ଷା ଦେଲା ପରେ ପ୍ରତିବର୍ଷ NSP ପୋର୍ଟାଲରେ ସେମାନେ ପଞ୍ଜୀକରଣ କରିବାକୁ ପଡ଼ିବ। ଅନଲାଇନ୍ରେ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବାକୁ ପଡ଼ିବ। ଏବଂ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ବୃତ୍ତି ପାଇବା ପାଇଁ ହେଲେ 60% ମାର୍କ ରଖିଥିବା ଦରକାର। SC/ST ପିଲାଙ୍କ ପାଇଁ 55% ରଖିଥିବା ଦରକାର। ଏଥିରେ ଆମେ ଦେଖିବା ଯେତେବେଳେ ଆବେଦନ ତାରିଖ କେବେଠୁ ଆରମ୍ଭ ହୋଇଛି, ନା ଅନଲାଇନ୍ର ଆବେଦନ ତାରିଖ ଆରମ୍ଭ ହୋଇଛି 16 ଅଗଷ୍ଟ 2025ରୁ 16/9/2025 ମଧ୍ୟରେ ଆବେଦନ ହୋଇଛି। 16/9/2025 ହେଉଛି ଏହାର ଲାଷ୍ଟ ଡେଟ୍। ଏହାକୁ ଅନଲାଇନ୍ରେ ଆବେଦନ କରି ପ୍ରିଣ୍ଟ ଆଉଟ୍ ପ୍ରଧାନ ଶିକ୍ଷକଙ୍କୁ ଦେବେ। ପ୍ରଧାନ ଶିକ୍ଷକ ଏଥିରେ ଦସ୍ତଖତ ଏବଂ ମୋହର ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ପକାଇବା ପାଇଁ ହେଲେ 25/9/2025 ସୁଦ୍ଧା ସେମାନେ ଆବେଦନ କରିବେ। ତାପରେ ଏହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ 3 ଡିସେମ୍ବର 2025ରୁ 7 ଡିସେମ୍ବର 2025। ପରୀକ୍ଷାର ତାରିଖ ହେଲା 7/12/2025। ଏତିକି ଥିଲା NMMSର ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆହୁରି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଯୋଗାଇ ଦିଆଯିବ। ଧନ୍ୟବାଦ।